ନମସ୍କାର ସାଙ୍ଗମାନେ, ମୁଁ ଯାଇ ପହଞ୍ଚିଲି ତାମିଲନାଡୁର ଅଭ୍ୟନ୍ତରରେ ଥିବା ଗୋଟେ ଛୋଟ ସହରରେ, ଯାହାର ନାଁ ହେଲା ତିରୁୱାରୁର। ଏ ସହରର ଆଧ୍ୟାତ୍ମିକ ପରିବେଶ ଆଉ ଶାନ୍ତ ବାତାବରଣ ଅତ୍ୟନ୍ତ ମନମୁଗ୍ଧକାରୀ। କୁହାଯାଏ ଯେମିତି କାଶୀରେ ଯିଏ ମୃତ୍ୟୁବରଣ କରନ୍ତି ତାଙ୍କୁ ମୋକ୍ଷ ମିଳିଯାଏ ବା ପୁନର୍ଜନ୍ମ ମିଳେ ନାହିଁ, ସେମିତି ଏ ସହରରେ ଯିଏ ଜନ୍ମ ନିଅନ୍ତି ତାଙ୍କୁ ମଧ୍ୟ ପୁନର୍ଜନ୍ମ ମିଳେ ନାହିଁ। ଏ ସହରର ମୁଖ୍ୟ ଆକର୍ଷଣ ଚୋଳ ରାଜାମାନଙ୍କ ଦ୍ୱାରା ନିର୍ମିତ ଏହି ଶୈବ ଆଉ ଶକ୍ତି ପୀଠଟି। ମନ୍ଦିରର ନାଁ ତ୍ୟାଗରାଜ ସ୍ୱାମୀ ଟେମ୍ପଲ। ଏଠାରେ ଦେବଦେବ ମହାଦେବ ଶିବ ଶିବଲିଙ୍ଗ ହିସାବରେ ଆଉ ତ୍ୟାଗରାଜ ସ୍ୱାମୀ ରୂପରେ ପୂଜା ପାଉଛନ୍ତି। କେବଳ ଶୈବ ପୀଠ ନୁହଁ, ଏହାକୁ ଭାରତର ଗୋଟେ ପ୍ରମୁଖ ଶକ୍ତିପୀଠ ହିସାବରେ ମଧ୍ୟ ଗଣାଯାଏ, କାରଣ ଏଠାରେ ମା ପାର୍ବତୀ, ମା ନୀଳୋତ୍ପଳାମ୍ବିକା ଆଉ ମା କମଳାମ୍ବିକା ରୂପରେ ପୂଜା ପାଉଛନ୍ତି। ମନ୍ଦିରର ଭିତର ବେଢା ଭିତରେ ଅଛି ମୁଖ୍ୟ ମନ୍ଦିର, ଯୋଉଠି ଭିଡିଓଗ୍ରାଫି ଆଲାଉ ନଥିଲା। ତେଣୁ ମୁଁ ଯାହା ସବୁ ଦେଖେଇଛି ତାହା କେବଳ ମନ୍ଦିର ବାହାର ବେଢାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର। ଦକ୍ଷିଣ ଭାରତର ସବୁ ମନ୍ଦିର ମାନଙ୍କରେ ମୁଖ୍ୟ ଦ୍ୱାରକୁ ଗୋପୁରମ ବୋଲି କୁହାଯାଏ, ଯୋଉଠି ଆପଣ ବହୁତ ସୁନ୍ଦର କଳାକୃତି ଦେଖିବାକୁ ପାଇବେ। ଏ ମନ୍ଦିରରେ ମଧ୍ୟ ବର୍ଷରେ ଥରେ ମାର୍ଚ୍ଚ ମାସରେ ରଥଯାତ୍ରା ହୋଇଥାଏ, ଆଉ ଏଠାକାର ରଥ ଏସିଆର ବୃହତ୍ତମ ରଥର ଆଖ୍ୟା ମଧ୍ୟ ପାଇଛି। ମୁଁ ଯେଉଁଦିନ ଯାଇଥିଲି ମୁଖ୍ୟ ମନ୍ଦିରରେ କିଛି ସ୍ପେଶାଲ ପୂଜା ଚାଲିଥିଲା। ବୋଧେ ଠାକୁରଙ୍କର ଇଚ୍ଛା ଥିଲା ମୁଁ ତାଙ୍କର ସେ ଅତି ସୁନ୍ଦର ଭାବେ ସଜ୍ଜିତ ରୂପକୁ ଦର୍ଶନ କରେ, ଯାହାର ସୌନ୍ଦର୍ଯ୍ୟ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ମାତ୍ର 15 ମିନିଟରେ ଭିତରୁ ବାହାରି ଆସିବି ବୋଲି ଭାବି ଭିତରକୁ ଯାଇଥିଲି, ହେଲେ 2 ଘଣ୍ଟାର ସମୟ ଅତିବାହିତ କରି ବାହାରକୁ ଆସିଲି। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମନ୍ଦିରରେ ପଢାଯାଉଥିବା ମନ୍ତ୍ରର ବ୍ୟାକଗ୍ରାଉଣ୍ଡ ସହିତ ମୋର ଏ ଗୀତଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଜୟ ଶିବ ଶମ୍ଭୁ, ଜୟ ମା ଶକ୍ତି।